ମୁଁ ଗୋକର୍ଣ୍ଣେଶ୍ୱର ମନ୍ଦିରର ପୂଜକ ସୋମନାଥ ବାରି, ପ୍ରଭୁ ମୋର ଆରାଧ୍ୟ ଦେବତା। ଆଜି କାର୍ତ୍ତିକ ପୂର୍ଣ୍ଣିମା, ରାତି ଗୋଟିଏ ଠାରୁ ଆମେ ମନ୍ଦିର ପୂଜାକର୍ମ ଆରମ୍ଭ କରିଥିଲୁ। ଦୁଇଟା ସୁଦ୍ଧା ମନ୍ଦିରରେ ଯାତ୍ରୀ ଆରମ୍ଭ ହୋଇଥିଲେ। ପ୍ରଭୁଙ୍କର ସକାଳୁ ରୁଦ୍ରାଭିଷେକ ଖେଚୁଡ଼ି ନୀତି ଲାଗି ହେଲା, ଜଳାଭିଷେକ ପ୍ରଭୁଙ୍କର ହେଲା, ଉପଚାର ପୂଜା ହେଲା। ରାତି ଦୁଇଟା ଠାରୁ ଯାତ୍ରୀଙ୍କ ଭିଡ଼ ଲାଗି ରହିଛି, ଏପର୍ଯ୍ୟନ୍ତ ବି ଯାତ୍ରୀ ପ୍ରବଳ ଅଛନ୍ତି। ଆଉ ପ୍ରଶାସନ ତରଫରୁ, ଟ୍ରଷ୍ଟ ବୋର୍ଡ ତରଫରୁ ସୁରକ୍ଷିତ ଲୋକ ଭଗଡ଼ା କରିଯାଉଛନ୍ତି। ଆଜ୍ଞା, ଆମେ ଆଜି କାର୍ତ୍ତିକ ପୂର୍ଣ୍ଣମୀରେ ପ୍ରତିବର୍ଷ ଆସୁ, ଆଉ ଠାକୁରଙ୍କ ଭଲ ଦର୍ଶନ ହୁଏ, ଏଠି ସବୁ ଭକ୍ତମାନେ ଆସନ୍ତି, ତାପରେ ସମସ୍ତେ ଆମେ ଯାହା ମାନସିକ କରିବୁ ସେଇଟା ବି ପୂରଣ ହୁଏ, ଆଉ ଏମିତି ଭଲ ବ୍ୟବସ୍ଥା ବି ରହିଛି ଭକ୍ତମାନଙ୍କ ପାଇଁ। ଆଉ ଏମିତି ପ୍ରତିବର୍ଷ ତ ଆସୁ ଠାକୁର ଦର୍ଶନ ପାଇଁ। ଆଜ୍ଞା, ସବୁ ଧାଡ଼ି କରାଯାଇଛି, ବ୍ୟାରିକେଡ଼ରେ ଲୋକମାନେ ଆସୁଛନ୍ତି, ନହେଲେ ଗଣ୍ଡଗୋଳ ସୃଷ୍ଟି ହେଉଛି, ଲୋକ ପିଲାପିଲି ବହୁତ ହଇରାଣ ଅବସ୍ଥା ହୁଅନ୍ତି, ତେଣୁ ଭଲ ବ୍ୟବସ୍ଥା ରହିଛି। ଆଜି ଗୋକର୍ଣ୍ଣେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏଠିକି ଆସିଥିଲି। ଯାହା ହେଉ, ପ୍ରବଳ ଭିଡ଼ ଅଛି, ବହୁତ ଶ୍ରଦ୍ଧାଳୁଙ୍କ ବହୁତ ଭିଡ଼ ଜମିଛି, ତଥାପି ତା ଭିତରେ ମଧ୍ୟ ଦର୍ଶନ କରିବାକୁ ସୁଯୋଗ ମିଳିଲା। କାର୍ତ୍ତିକ ମାସର ଶେଷ ଦିନ, ପୂର୍ଣ୍ଣମୀ ଦିନ, ଆଜି ପ୍ରକୃତରେ ଠାକୁର ଦର୍ଶନ କଲେ ବହୁତ ପୁଣ୍ୟ ହୁଏ ବୋଲି ସମସ୍ତଙ୍କର ବିଶ୍ୱାସ। ସେଥିପାଇଁ ସମସ୍ତେ ରାତି ଅବଧିରୁ ମଧ୍ୟ ଠାକୁରଙ୍କ ପାଖକୁ ଆସୁଛନ୍ତି, ଲାଇନ୍ରେ ଅଛନ୍ତି। ଆଉ ପ୍ରଭୁ ଜଗତର କଲ୍ୟାଣ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ, ଆଉ ସବୁ ରୋଗୀମାନଙ୍କୁ ସୁସ୍ଥ କରିଦିଅନ୍ତୁ। ମୁଁ ଏତିକି ଅନ୍ତତଃ ଠାକୁରଙ୍କ ପାଖରେ କାମନା କରୁଛି ଆଜିର ଦିନରେ। ମନ୍ଦିରରେ ତ ପରିବେଶ ବହୁତ ଶାନ୍ତିମୟ ରହିଛି, ଆଉ ବହୁତ ଖୁସି ବି ଲାଗୁଛି ମନ୍ଦିରକୁ ଆସି ଏଇ ପବିତ୍ର ମାସରେ ଦର୍ଶନ କରି ଠାକୁରଙ୍କୁ। ଆଉ ଠାକୁରଙ୍କୁ ଆମେ ଦର୍ଶନ କଲୁ, ଆଉ ଆଶୀର୍ବାଦ ନେଇ ଘରକୁ ଯାଉଛୁ। ବହୁତ ବହୁତ ଭଲ ଶୃଙ୍ଖଳା ବହୁତ ଭଲ ଅଛି, ଆଉ ମନ୍ଦିର କମିଟି ବି ବହୁତ ଭଲରେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ଭଲ ଲାଗିଲା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଶୁଭକାମନା ଜଣାଇବି। ଆଜି ଗୋଟେ ପବିତ୍ର ଦିନ, ଆମର ହିନ୍ଦୁ ରିଚୁଆଲ ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମାରେ ଏଇ ପବିତ୍ର ଦିନରେ ଆମେ ଭଗବାନଙ୍କର ଦର୍ଶନ କଲେ ଆମକୁ ଅଧିକ ଧର୍ମ ଅର୍ଜନ ହୁଏ ବୋଲି ଗୋଟେ ବିଶ୍ୱାସ ଅଛି। ତ ସେଇ ବିଶ୍ୱାସରେ ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ଆମର ବୋଇତ ବନ୍ଦାଣ କରି, ଆମର ରିଚୁଆଲ ଅନୁସାରେ ଯାହା କରି ଆମେ ଠାକୁରଙ୍କର ଦର୍ଶନ କରିଥାଉ, ଏବଂ ଠାକୁରଙ୍କର ଆଶୀର୍ବାଦ ପାଇବା ପାଇଁ ଆଶା ରଖିଥାଉ। ଦର୍ଶନ ବ୍ୟବସ୍ଥା ଏଠି ବହୁତ ଭଲ ରହିଛି, ଯଦିଓ ଆଜି ଗୋଟେ ପବିତ୍ର ଦିନ, ଗହଳି ତ ଅବଶ୍ୟ ରହିବ, କିନ୍ତୁ ଦର୍ଶନ ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଉଛି, ଆଉ ବହୁତ ଖୁସି ଲାଗୁଛି। ଆଜି ବି ମୋତେ ବହୁତ ଭଲ ଲାଗିଲା, ଆଜି ଗୋକର୍ଣ୍ଣେଶ୍ୱର ବାବାଙ୍କର ଦର୍ଶନ କଲି, ଏବଂ ଏଇଭଳି ପବିତ୍ର ଦିନରେ ମୁଁ ଲୋକମାନଙ୍କୁ ଅନୁରୋଧ କରିବି ଯେ ଆହୁରି ଶାନ୍ତି ଶୃଙ୍ଖଳା ରକ୍ଷା କରି ସମସ୍ତେ ଦର୍ଶନ କରନ୍ତୁ, ସମସ୍ତେ ଧର୍ମ ଅର୍ଜନ କରନ୍ତୁ। ଆପଣ ମାନେ ଖୁସି ତ ଖୁସି ତ ଖୁସି ତ ଆପଣ ମାନେ ଖୁସି ତ ଖୁସି ତ।